ଆଉ ପାଇବେନି। ଆଚ୍ଛା ପୁରୁଷ ନାରୀ ବର୍ଷ ହେଲେ ପିତୃପୁରୁଷ କାହିଁକି ପିଣ୍ଡ ଶ୍ରାଦ୍ଧ ପାଆନ୍ତିନି? କାହିଁକି ନା ଯୋଉ ବାପାର ମାର ତିନିଟା ପୁଅ, ସେ ତିନିଟା ପୁଅ କଣ କରିବେ? ମା ତିନି ବୋହୂ ତାଙ୍କର ହେଇଥିବ, ବୁଢା ମରି ଯାଇଥିବ, ମା ତାଙ୍କରି ଭିତରେ ବଣ୍ଟା ବଣ୍ଟି ହେବେ। ମା ବଡ଼ ପୁଅ କହିବ ମୁଁ ଏ ବର୍ଷ ଶ୍ରାଦ୍ଧ ଦେଇ ଦଉଛି, ମଝିଆ ସେ ଆର ବର୍ଷ ଦଉ, ସାନ କହିବ ସେ ତା ବର୍ଷ ଦଉ। ଯାହା ପରିସ୍ଥିତି ଭଲ ନାହିଁ ସେ କହିବ ମୁଁ ବିଲକୁଲ ଦେଇପାରିବି, ତମେ ଦେଲେ ଦିଅ ନଦେଲେ ନାଇଁ ବୋଲ ଆନନ୍ଦେ କବାର। ମା ଶେଷକୁ ସାନ ବୋହୂ ଯଦି ଥବ ସିଏ ଚାଲି ଆସିବ, କହିବ ଆମର କଣ ବେଶୀ ପଡ଼ିଛି, ଆମର ବେଶୀ ପଇଯାଏ, ଆମର ଏ ବର୍ଷ ଶ୍ରାଦ୍ଧ ପିଣ୍ଡ ନ ଦିଅ। ବୁଢା ମଲା ଗଲା, ସିଏ ତାଙ୍କର ଦଉନାହାନ୍ତି, ଇଏ କହିବ ସିଏ ତାଙ୍କର ଦଉନାହାନ୍ତି। ମା ପିତୃପୁରୁଷ ଆଉ ପିଣ୍ଡ ମାନେ ପାଇବେନି ବୋଲ ଆନନ୍ଦେ କବାର। ତେଣୁ ମହାପୁରୁଷ କହିଲେ ପିଣ୍ଡ ପାଇବେନି ପିତୃପୁରୁଷ। ପୁନଶ୍ଚ ମଧ୍ୟ ମହାପୁରୁଷ ମାଳିକାରେ ଲେଖିଲେ କେବଳ ନାରୀମାନେ ଦାୟୀ ନୁହଁ, ଅନେକ ମଧ୍ୟ କୁତର୍କୀ ମାନେ ଜନ୍ମ ନେବେ, ଯୋଉମାନେ ଶ୍ରାଦ୍ଧ ପିଣ୍ଡ ଆଉ ଦେବେ ନାହିଁ ବାପା ମାଙ୍କର। ମହାପୁରୁଷ ଲେଖିଛନ୍ତି, କହିଲେ ପିଣ୍ଡ ଶ୍ରାଦ୍ଧ ପୁଣି ପୁଡ଼ିବ ସଂସାର, ମଲା ପ୍ରାଣୀ କାହିଁ ଖାଏ, ମଲା ପ୍ରାଣୀ କାହିଁ ଖାଏ। ମୁଣ୍ଡିବା ପାଇଁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଣିଛନ୍ତି ପ୍ରାୟ। ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ। କହିଲେ ମା କଳିଯୁଗ ଭିତରେ କହିଲେ ଭଣ୍ଡିବା ପାଇଁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ। ହେଲେ ପିଣ୍ଡ ଶ୍ରାଦ୍ଧ ବୁଢ଼ାର ତ ଦାନ୍ତ ପଡ଼ି ଯାଇଥିଲା, ଆଉ ଥିଲା ଚାଉଳ ଚୋବେଇବାକୁ ତାର କାମ ନାହିଁ। ତ ମା କଳିଯୁଗରେ ଏମିତି କୁତର୍କୀ ମାନେ ବାହାରି ଆଉ ପିଣ୍ଡ ଶ୍ରାଦ୍ଧ ଦେବେ ନାହିଁ। ମା ଶ୍ରଦ୍ଧାରୁ ହଉଛି ଶ୍ରାଦ୍ଧ। ଏ କଳିଯୁଗ ଭିତରେ ମା ଶ୍ରାଦ୍ଧକୁ ମା ପିତୃପୁରୁଷ ମାନେ ନିଅନ୍ତି, ଆଉ ସେମାନେ ଆଶୀର୍ବାଦ ସେ ପରିବାରକୁ ଦିଅନ୍ତି। ମା ଆପଣଙ୍କର ଦଶରଥ ରାଜା ଦେଖନ୍ତୁ, ମା ପିଣ୍ଡ ଶ୍ରାଦ୍ଧ ଦେବା ପାଇଁ ମା ସୀତା ଗୟାରେ ପହଞ୍ଚିଛନ୍ତି। ଆଉ ଯେତେବେଳେ ଗୟାରେ ଶ୍ରାଦ୍ଧ ଦେବା ପାଇଁ ମା ପହଞ୍ଚିଛନ୍ତି, ପିତୃପୁରୁଷଙ୍କ ପାଇଁ ମା ପୂଜା ସାମଗ୍ରୀର ଆବଶ୍ୟକ, ଆଉ ସେଥିପାଇଁ କିଛି ଲଟାର ମଧ୍ୟ ଆବଶ୍ୟକ। ଯେମିତି ଅନେକ ଜାଗାରେ ବେତକନ୍ଦା ବଢ଼ାଯାଏ, ଛତୁଆରୀ ବଢ଼ାଯାଏ, ପିଣ୍ଡରେ ବଢ଼ାଯାଏ। ମା ଛତୁଆରୀ ବେତକନ୍ଦାର ଆବଶ୍ୟକ। ଲକ୍ଷ୍ମଣକୁ ପଠେଇଲେ, ରାମ କହିଲେ ଚାଲ ଯିବା। ମା ପିତୃପୁରୁଷଙ୍କୁ ଅର୍ପଣ କରାଯାଏ। ପିଣ୍ଡ ଶ୍ରାଦ୍ଧରେ ଆମର ଦରକାର, ତେଣୁ ପତ୍ର ଆଣିବା, ଗୟାରେ ପିଣ୍ଡ ଶ୍ରାଦ୍ଧ ଦିଆଯିବ। এই সময় ভিতরে মা পিতৃপুরুষ মা জানকী একা আছেন। পিতৃপুরুষ মা দশরথ রাজা ছটপট হই দেখা দৌঁচନ୍ତି, ଆଉ କହୁଛନ୍ତି ହେ ଜାନକୀ ଆଉ ସମୟ ନାହିଁ, ମୁଁ ଏବେ ବିକଳ ହେଉଛି, ମୋତେ ଉଦ୍ଧାର କର। এই ସମୟରେ ମା ଜାନକୀ ହାତ ଯୋଡ଼ିଲେ, ବୋହୂ ତୁମ ପୁତ୍ର ତ ନାହାନ୍ତି, ପିତା କଣ କରାଯିବ? ତୋ ପାଖରେ ଯାହା ଅଛି ମୋତେ ଶ୍ରଦ୍ଧାରେ ଦେ, ମୁଁ ତାକୁ ଗ୍ରହଣ କରିବି। এই সময় ভিতরে মা বালি মুঠাଏ ଧରି ଜାନକୀ ମା ସମର୍ପଣ କରିଦେଲେ ଦଶରଥ ରାଜା। ଦଶରଥ ରାଜା ବଡ଼ ଆନନ୍ଦ ହେଲେ। ମା ସେଇ ପିଣ୍ଡ ହେଇଗଲା, ବାଲି ପିଣ୍ଡକୁ ମା ପାଇ ଦଶରଥ ରାଜା ମୁଖ୍ୟ ହେଇଗଲେ। ବୋଲ ଆନନ୍ଦେ କବାର। ଯାହା ମା ଶ୍ରଦ୍ଧାରେ ଦିଆଯାଏ ତାକୁ ଏ ଶାସ୍ତ୍ର ଶ୍ରାଦ୍ଧ ବୋଲି କହନ୍ତି। ଆଉ ଯୋଉଠି ଶ୍ରଦ୍ଧା ନାହିଁ ସେଠି କିଛି ନାହିଁ। ମା କୋଉଠୁ ପିତୃପୁରୁଷ ପାଇବେନି? ମା ଜାନକୀ ମୋକ୍ଷ କରିଦେଲେ। ମା କେବଳ ଶ୍ରଦ୍ଧା ଥିଲା ତାଙ୍କ ଭିତରେ। ରାମ ଲକ୍ଷ୍ମଣ ଦୌଡ଼ିକି ଆସିଲେ, ହେ ଜାନକୀ କାନ୍ଦୁଛି, ତମେ କାନ୍ଦୁଛ କାହିଁକି? ଆଉ ଦରକାର ନାହିଁ, ପିତୃପୁରୁଷ ଉଦ୍ଧାର, ପିତାଙ୍କର ଉଦ୍ଧାର। ପ୍ରଭୁ ହସିଲେ, କହିଲେ କଣ ପ୍ରମାଣ ଜାନକୀ ତମେ ଉଦ୍ଧାର କରିଦେଲ ପିତୃପୁରୁଷ? ମା ଏଇ ସମୟରେ ମା କଣ ପ୍ରଥମେ ମା ଆଜି ମା ଆପଣ ଦେଖନ୍ତୁ, ମା ଜାନକୀ ପଚାରିଛନ୍ତି, କାହାକୁ ପଚାରିଲେ? ମା ନଦୀକୁ ପଚାରିଲେ, ଗୟାରେ ବହି ଯାଉଥିବା ନଦୀ, ଯେ ତୁମେ ସାକ୍ଷୀ ଦିଅ। ଆଉ ହେ ସୁଧୀ ସଜ୍ଜନ, ମା ନଦୀ ଶୁଣିଲେ, ହେ ସୁଧୀ ସଜ୍ଜନ, এই সময় ভিতরে মা লোকটি গোমাতা ଥିଲା, গোমাତାକୁ କହିଲେ, କହିଲେ ତମେ ସାକ୍ଷୀ ଦିଅ, ପିତୃପୁରୁଷଙ୍କୁ ପିଣ୍ଡ ଦେଇଛି। ମା ସିଏ ଶୁଣିଲେନି। ଆଉ ତାପରେ ମା ଆପଣ ମାନଙ୍କର ତୁଳସୀ ବୃକ୍ଷ ଥିଲେ, କହିଲେ ମା ମୋର ସାକ୍ଷୀ ଆଉ କେହି ନାହାନ୍ତି, ଆପଣ ଟିକେ କହିଦିଅନ୍ତୁ ନା। ମା ତୁଳସୀ ବୃକ୍ଷ ମନା କଲେ, କହିଲେ ନା। এই ସମୟରେ ବ୍ରାହ୍ମଣ ମାନେ ତ ସମସ୍ତେ ଥିଲେ। ବ୍ରାହ୍ମଣ ମାନଙ୍କୁ ମା ପଚାରିଲେ, କହିଲେ ହେ ବ୍ରାହ୍ମଣ ଦେବତା ଆପଣ କୁହନ୍ତୁ। ବ୍ରାହ୍ମଣ ଦେବତା କହିଲେ ଆମେ ଜାଣିନୁ କେତେବେଳେ ଦଶରଥ ରାଜା ମୁଖ୍ୟ ହେଇଗଲେ। এইଠି ମା ଗୋଟେ ବଟ ବୃକ୍ଷ ଯିଏ ଗୟା ଥିଲେ, ସେଇ ସାକ୍ଷୀ ଦେଲେ, ହେଲେ ମୁଁ ନିଜେ ଦେଖିଛି ଜାନକୀଙ୍କର ବାଲିପିଣ୍ଡ ପାଇଁ ଦଶରଥ
କରିଛନ୍ତି ବୋଲ ଆନନ୍ଦେ କବାର ଯିଏ ମାଲ ସତ୍ୟ କହିଲା ସେ ଯୁଗେ ଯୁଗେ ପୂଜା ପାଇଲା ଆଜି ବି ଗୟାର ବଟ ମୂଳେ ମାଲ ସେ ବଟ ବୃକ୍ଷ ବା ବର ଗଛ ମୂଳେ ସମସ୍ତେ ଶ୍ରାଦ୍ଧ ପିଣ୍ଡ ଦେଇ ସେ ବର ଗଛକୁ ଆଜି ବି ପୂଜା କରୁଛନ୍ତି ବୋଲ ଆନନ୍ଦେ କବାର ଯେଉଁ ନଦୀ ମାଲ ସାକ୍ଷୀ ଦେଲାନି ମା ଜାନକୀ ଚାରି ଜଣଙ୍କ ଅଭିଶାପ ଦେଇଛନ୍ତି ମା ନଦୀ ସେ ନଦୀ ସେଇଠି ଆଜି ଆପଣ ମାନଙ୍କର ଶୁଖି ଯାଇଛି ତଳ ମୁଠା ହେଇ ବହୁଛି ଆଉ ଗୋମାତାର ମୁଖ ମାଲ କଳା ପଡି ଯାଇଛି ବୋଲ ଆନନ୍ଦେ କବାର ଆଉ ହେ ସଦୀ ସଜ୍ଜନ ଆପଣ ମାନେ ଦେଖନ୍ତୁ ତୃତୀୟ ହଉଛି ତୁଳସୀ ବୃକ୍ଷ ଗୟାରେ ଏବେ ବି ତୁଳସୀ ବୃକ୍ଷ ଲଗେଇଲେ ତା ନାରାୟଣ ହେଇଯାଉଛି ତୁଳସୀ ବୃକ୍ଷ ଗୟାରେ ଗୟାରେ ମା ତୁଳସୀ ବୃକ୍ଷ ଆଜି ବି ମାଲ ଧୂର ଆଜି ବି ଦେଖ ଆଉ ତାପରେ ଗୟାରେ ମାଲ ଆପଣ ମାନେ ଦେଖନ୍ତୁ ବ୍ରାହ୍ମଣ ମାନଙ୍କୁ ଅଭିଶାପ ମିଳିଲା ବ୍ରାହ୍ମଣ ମାନେ କଣ ହେଲା ନା ରୋଜଗାର ଯାହା କରିବେ ଯାହା ମା କେବେ ହେଲେ ମା ବ୍ରାହ୍ମଣ ଦେବତା ମାନଙ୍କୁ ଅଣ୍ଟିବ ନାହିଁ ଆଉ ଆଜି ମାଲ ଦେଖନ୍ତୁ ତାହା ସତ୍ୟ ହୋଇ ଚାଲିଛି ପ୍ରଭୁଙ୍କ ଦରବାର ଭିତରେ ଆପଣ ମାନେ କାହିଁକି କଥା କହୁଛି ଜାନକୀଙ୍କର ମାଲ ଅଭିଶାପ ପଡ଼ିଛି ଏ ସୁଧୀ ସଜ୍ଜନ ଆଜି ଦେଖନ୍ତୁ ପିଣ୍ଡ ଶ୍ରାଦ୍ଧ ପୁଣି ବୁଡ଼ିକ ସଂସାର ମଲା ପ୍ରାଣୀ କାହିଁ ଖାଏ ଢୁଣ୍ଡିବା ପାଇଁ କି ବ୍ରାହ୍ମଣ ଜାତିଟା ଶାସ୍ତ୍ର ପଢ଼ିଛନ୍ତି ପ୍ରାୟ କିଛି ମାଲ ଆପଣ ମାନଙ୍କର ଯେ କିଏ ଅଛନ୍ତି କୁତର୍କୀ ମାନେ ସେମାନେ ମଧ୍ୟ କହିବେ ଆଉ ଯାହାଦ୍ୱାରା ପିଣ୍ଡ ଶ୍ରାଦ୍ଧ ସଂସାର ରହିବନି ତେଣୁ ଆପଣ ମାନେ ଘରେ ନିହାତି ମା ପିଣ୍ଡ ଶ୍ରାଦ୍ଧ ଟିକେ ଦଉଥିବେ ଦଉଛନ୍ତି ନା ନାଇଁ ପିତୃପୁରୁଷ ମାନଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଶ୍ରାଦ୍ଧ ଦେବେ ଛୋଟିଆ କଥାଟି ମା ମନ ପଡ଼ିଯା ଶାସ୍ତ୍ର ଖେଳୁ ଖେଳୁ ମାଲ ଦେଖିଲେ ଧରେ କି ଯେ ପିଣ୍ଡ ଶ୍ରାଦ୍ଧର ମହିମା କଣ ଯୋଉଠି ମାଲ ପିଣ୍ଡ ଶ୍ରାଦ୍ଧ ଯିଏ ଦିଏ ମା ତାର ପୂର୍ବପୁରୁଷ ମାନେ ଉଦ୍ଧାର ହେଇଯାନ୍ତି ଏ କଥା ଚିନ୍ତା କରି ବ୍ରାହ୍ମଣ ଦେଖିଲା କହିଲେ ଆରେ ଗୋଟିଏ ଗାଁ ସେମାନେ ପିଣ୍ଡ କଣ ଶ୍ରାଦ୍ଧ କଣ ଜାଣିନାହାନ୍ତି ଆଜି ସେଇ ଗାଁକୁ ଯିବି ତାଙ୍କୁ ଆଗ ପିଣ୍ଡ ଶ୍ରାଦ୍ଧର ମହିମା ବୁଝେଇବି ତା ପରଦିନ କାର୍ତ୍ତିକ ମାସ କୃଷ୍ଣ ପକ୍ଷେ ପିତୃଙ୍କୁ ପୂଜିବ ପ୍ରତ୍ୟକ୍ଷ ଭାଗବତ କହିବି ତେଣୁ ମା ଏ ଯେହେତୁ ପିତୃପୁରୁଷଙ୍କର ମା ମାସ କାର୍ତ୍ତିକ ମାସ ତେଣୁ ସେଇ ମାସ ପଡ଼ିଛି ଯେହେତୁ ମୁଁ ଯାଇକି ବୁଝେଇବି ମା ପିତୃପୁରୁଷଙ୍କ ଉଦ୍ଧାର ନିମନ୍ତେ ପିଣ୍ଡ ଶ୍ରାଦ୍ଧର କଥା ବୁଝେଇବାକୁ ଗଲେ ବ୍ରାହ୍ମଣ ପ୍ରତ୍ୟକ୍ଷ କଲେ ଲୋକ ଜାଣିନାହାନ୍ତି ନା ତା ପୂର୍ବ ଦିନ ବୁଝେଇଲେ କାଲି ସକାଳୁ ମୁଁ ଆସିବି ସମସ୍ତଙ୍କ ଘରେ ବୁଲି ବୁଲି ପିଣ୍ଡ ଗୋଟିଏ ଦିନରେ ପକେଇଦେବି ସିଏ କହିଲେ ନନା ଗୋସେଇ ପିଣ୍ଡ ପଡ଼ିଲେ କଣ ହବ ନା ତମ ପିତୃପୁରୁଷ ଉଦ୍ଧାର ହବ ତୁମ ପାଇଁ କଲ୍ୟାଣ କରିବେ ନା ଠିକ ଅଛି